ରଘୁମାମୁଁ କେବେ ଆଇବେ? ରଘୁମାମୁଁ ବହୁତ ଦିନ ହେଲା ରଘୁମାମୁଁ ଆସିନାହାନ୍ତି। ରଘୁମାମୁଁ ଆସିଥିଲେ କେତେ ଖାଇବାକୁ ମିଳିବ, କେତେ ଖାଇବାକୁ ମିଳିବ, କେତେ ଖାଇବ। ରଘୁମାମୁଁ କେବେ ଆସିବେ? ମାମୁଁ ଆଉ ଆସିବେ? ଯୋଉ ଭଳିଆ ହଇରାଣ କରିଥିଲ, ମାମୁଁକୁ ବାଡେଇକିନା ତଡି ଯାଇଥିଲ, ମାମୁଁ ଆଉ ଆସିବେ? ମାମୁଁ ଆଉ ଆସିବେନି, ମାମୁଁ ପୁରା ରାଗିଛନ୍ତି। ହଉ ଠିକ ଅଛି, ମୁଁ ଦେଖି ଫୋନ କରେ, ଯଦି ରାଗି ନଥିବେ ତ ଆସିବେ, ଯଦି ରାଗି ଥିବେ ଆସିବେନି। ହଉ ଠିକ ଅଛି, ମୁଁ ଫୋନ କରେ। କରୁଛି ହେଲୋ। ଆରେ ପୁଅ ରଘୁ, ଆରେ ଭାଇ ମୋ ସୁନା ଭାଇଟା, ଆରେ ତୁ କୋଉଦିନଠୁ କାଇଁ ଫୋନ ଫାନ ଟିକେ କରୁନୁ କି? ବହୁତ ଦିନ ହେଲାଣି ଆସିନୁ ମୋ ସୁନା ଭାଇଟା। ଆରେ କେବେ ଆସିବୁ? କଣ କହିଲୁ, ଆସିବୁନି? କଣ ପାଇଁ କି ରେ? ଆରେ ତୋ ଭଣଜ ମାନେ ଖୋଜୁଛନ୍ତି, ଆସିବନି। ନାଇଁ ଗୁରୁଜୀ, ଆରେ ହଇରାଣ କରିବିନି। ମାମୁଁ ଜଲ୍ଦି ଆସ, ଜଲ୍ଦି ଆସ, ହଇରାଣ କରିବୁନୁ। ଆରେ ପୁଅ, ତୋ ଭଣଜ ମାନେ ଏତେ ରିକ୍ୱେଷ୍ଟ ହେଇକି କହୁଛନ୍ତି, ତୁ ଆସେ ଜଲ୍ଦି। କାଲି ତ 12ଟା ଭଲ ଅଛି, ଆଉ କାଲି ଆସେ, ମଟନ ଫଟନ ଟିକେ କରିବା। ଆଉ କଣ ମଟନ ଖାଇବୁନି? ଆରେ କଣ ଖାଉଛୁ? ଚିକେନ ଖାଉଛୁ। ହଉ ଠିକ ଅଛି, ତୁ ଯାହା କହିବୁ ସେଇଆ କରିବା, ଆଉ ତୋ ଭଣଜା ମାନେ ବି ରାଜି। ହଉ ଠିକ ଅଛି, ତୁ ଆସେ। ହଉ ହଉ, ମୁଁ ରଖିଲି। ହଉ ହଉ ଠିକ ଅଛି, ମାମୁଁ ଆସିବେ କହିଲେ। ମାମୁଁ ଆସିଲେ ଜମା ହଇରାଣ କରିବନି, ହେଲା? ଆର ଥର ଭଳିଆ ପଳେଇବ ବ୍ୟାଗ ଛାଡିକି, ଆଉ ଖାଇ ସାରିଲା ପରେ ସବୁ ଯିବା ବଜାର ଆଡେ କିଣିକି ମିଠା ଆଣିବା, ହେଲା? ତା ପରଦିନ ରଘୁମାମୁଁ ଭଣଜାମାନେ ଡାକିବାରୁ ଭଣଜାମାନଙ୍କ କଥା ରକ୍ଷା କରି ପୂର୍ବ ରାଗ ଭୁଲି ଖାଇବା ପାଇଁ ପଳେଇ ଆସିଲେ। ଅଲଜିଆ ମାମୁଟି ଆଇଥିଲି ଯେ ହଇରାଣ କରିଥିଲେ, ଆଜି କିରା କରିବେ କେ ଜାଣିବେ? ଆଇଛି ଯେହେତୁ ପଳେଇ ଯିବା। ଆସ ଆସ, ମାମୁଁ ଆସିଲେ, ମାମୁଁ ଆସିଲେ, ଆସ। ଭାଇଟା ଆସିଛି, ତାକୁ ଥଣ୍ଡା ଫଣ୍ଡା ଟିକେ ଦେବା। ଆର ଥର ତ ଦେଇନଥିଲ ପାଣି ଟିକେ, ଆଜି କିନ୍ତୁ ଏତେ ଭକ୍ତି ତମର। କିଛି ତାହେଲେ ଗୋଟେ ଅଛି ହାକୁ ଜଣା ପଡିଲା। ହଉ ଦେଇ ପିଇଦ ଟିକେ। ନାଇଁ ହଉ ମତେ ଦେଇଛ, ମୁଁ ବଢିଆ ଲାଗିଲା ଭଣଜା, ମୋ ଭଲ ଭଣଜା ମୋତେ ଯାହା ନାଗୁଛି।
କିଛି ଗୋଟେ ତମେ ପ୍ଲାନିଂରେ ଅଛ, ଥଣ୍ଡା ଦେଲନି ଆଜି, ଭକ୍ତି ତମର ଖାଲି ଝରି ପଡୁଛି। ମତେ ଯାହା ଲାଗୁଛି ଆଉ ତମର ରଖେଇ ଦବନି, ମତେ ଜାଣା ପଡିଲା ତମର ରହିବି ତ। ହଉ ହେଲା, ହଉ ଯାଅ କଣ ଖାଇବା ପିଇବା କଣ ଯାଅ। ଓହୋ, ଥଣ୍ଡା ପାଗରେ ଆସିଛୁ, ଚାହା ଟିକେ ନେ ପିଦେ। ଅମୁଲ ଚାହା ନାହିଁ, ନାଲି ଚାହା। ଅମୁଲ ନାହିଁ ଘରେ, ଅମୁଲ ନାହିଁ ନାହିଁ। ହଉ ଚାହା ଟିକେ ତ ଆର ଦେଇଛୁ, ଆରଥର ଯୋଉ ଦେଇଥିଲ ମୁଁ ଜାଣିଛି। ହଁ ପିଦେ। ଟେଷ୍ଟ ତ ନାଗୁଛି, ପିଇଦେବା ଆଜି। କିନ୍ତୁ ଗୋଟେ କଥା ମୁଁ ଭାବୁଛି, ଏଥର ମୋ ଭଣଜା ବି ମତେ ଭକ୍ତି ଦେଖଉଛନ୍ତି, ମୋ ନାନୀ ବି ମତେ ଚାହା ଆଣିକି ଦେଲାନି, ତାକୁ ମନରେ ବୋଧେ ଚେତା ପଶି ଯାଇଥିବ ଆରଥର ଯୋଉ ଆମେ ପଳେଇ ଯାଇଥିଲେ ବୋଲି ମତେ ଜଣେ। ଆଉ ହଉ ଦଉ ଆଜି କଣ ଏତେ ଖାଇବାକୁ ଦେଲେଣି ଯେ ଭଣଜା ଆସ ଆସ ଖାଇବା ଆସ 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 ତମେ ଖାଇବନି ନା ନିଅ ଗୋଟେ ବନ୍ଧୁକ ତମ ମାମୁଁ ଗୋଟେ ଖଣ୍ଡେ ଖଣ୍ଡେ ନେଇଥିଲେ ଏଇଟା ଏଇଟା ବେଛି ଦେବିନି ମତେ ଦେଇଛି ଖାଲି ଲୋକ ଦେଖାଣିବା ପାଇଁ ମୁଁ ଭଣଜା କୁ ଦେଉଥିଲି ନା ମୋର କୋଉ ଇଚ୍ଛା ଅଛି ଆରେ ଖାଇଲେ ଏଠି ମୁଁ ଚିରେଇ ଦିଆ, ନହେଲେ ମୋ ଭଣ ଯାହା ଯୋଉ ଲୋକ ସିଏ ସବୁ ଖାଇଦେବେ। ହଉ ଥାଉ, ହଉ ଗରମ ଲାଗିଲା ନାହିଁ, ଖୋଲିଦେବା ଟିକେ ଶୋଇ ପଡ଼ିବା ଆମେ, ତାପରେ ଦେଖିବା ପୁଣି ରାତି ମିଳିଲା ବିଡ଼ି ବାଦାଡ଼େଇ ଦେବା। ପହଞ୍ଚିବା ବେଳକୁ ଟିକେ ଲେଟ୍ ହେଇଗଲା ନା, ଯଦି ବେଳାରେ ପହଞ୍ଚିଥାଇଛି ତାହେଲେ ଓହୋ ବେଳା ମିଳିଲେ ଯାହା ହେଲେ ମାଛ ମାଂସ ଟିକେ ମିଳିଯାଏ ସାର୍, ତୁ ରଖିଦେବେ କି ନାହିଁ, କଣ୍ଟା କୁଣ୍ଟି କି ଥିବ କି ନା କି ଜାଣି। ହଉ ଟିକେ ଶୋଇ ପଡ଼ିବା। ଓହୋ କେ ତମକୁ ସବୁଥର କହିବାକୁ ପଡିବ କି ଗୁଡ ବସିବା ପାଇଁ ଯାଉଛି ଯାଉଛି ଆସିବ ବସିବୁ ସାର ହବ ନା ଆଉ କଣ ଇଏ କରୁଛ ତାହେଲେ ଆସୁ ଆସୁ ଖାଲି ଏଇପଟ ଗୋଟେ ଜଣେ ଆସ ଏଇପଟ କି ଏଇପଟ ଏଇପଟ ଓହୋ ମୋ ଭଣଜାରା ବହୁତ ବଢିଆ ଭଣଜାରା ଯେ କେ ଘସ ଗଲା ବେଳକୁ ଏଥର 200-200 ଦେଇକି ଯିବି ହେଲା ଘସ ଏଇପଟ ଏଇଠି ହେଇଠି ହେଇ ପାଦ ଆଡ଼କୁ ପାଦ ଆଡ଼କୁ ଟିକେ ଓହୋ ହୋ ଟିକେ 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 ଜାଣିଛ ମାମୁଁର ପେଟ ଟିକେ ତ ଗ୍ୟାସ ହେଇଯା ତମେ ଜାଣିଛ। ହଉ ହେଲା ମାମୁଁ ପାଡ ପୁରା ପ୍ରସାଦ ଭଳିଆ ଲାଗିବ। ଯାଉଛି ଏଠୁ ଦିଟା ଭଣ ଯାକୁ ଦିଟା ନଦେଲେ ପୁଣି ଭଲ ଲାଗିବ କି। ମାମା ମାମା କଣ ମାମୁଁ କୋବେ ଆଗେ କାଇ ଗଲେ ଦେଖାଯାଉନି ଲାଗିବନି ତାକୁ ମାନେ କିଛି କହିବନି, 6 ମାସ ପରେ ଆସିଛି କଣ କହିଲେ ସେ ପଳେଇବ ରାଗିକିନା ପୁଣି। ଆରେ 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 ଶୁଣ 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 ଆରେ ଯଦି କହୁଛ ମାମୁଁ କିଛି ଆଣିନି ଗୋଟେ କାମ କରୁନ ଯାଅ ତେଲ ଭୁଇଁ ଆଉ କେକ୍ ଆଉ କୁରକୁରି ଚକଲେଟ ସବୁ ଧରିକିନା ପଳେଇ ଆସୁନ ମାମୁଁ ପାଇଛି 25,000 ଟଙ୍କା ସାଲାରୀ ଆଉ ମାମୁଁଠୁ ଯାହା ପାରିବ ତାହା ଝଡ଼ିକି ଆଣିବ ହେଲା। ଆଉ କହୁଛ ନା ମାମୁଁ କଣ ଆଣିନି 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 ଘରେ ହଉଛ ମାମୁଁ ଆଗରେ ତ କିଛି କହିପାରୁନ ଆଉ ମୋ ଆଗରେ କହୁଛ ମାମୁଁ କଣ ଆଣିନି ମାମୁଁ କଣ ଆଣିନି ନାଇଁ ଯାଅ ମାମୁଁକୁ ତେଲି ତୁଲାକିନା କୁହ ମାମୁଁ ଚାଲ ଯିବା ଆଉ ତେଲ ଭୁଇଁ ଆଉ ସେଆଡେ ଟିକେ ବୁଲାବୁଲି କରିକି ଆସିବା
ସିଏ ଯେତେବେଳେ ବାହାରିବେ ତମେ ବଜାରକୁ ଯିବ, ବଜାରରେ ଯେତେବେଳେ ପହଞ୍ଚିବ ମାମୁଁ ଏଟା କିଣିବୁ ସେଟା କିଣିବୁ ଏଟା କିଣିବୁ ସେଟା କିଣିବୁ କହିକି ପୁରା ଏତେ କିଣିବ ଯେ ତାର ପୁରା ମାନେ କରିଦବ ଦି ହଜାର କି ତିନି ହଜାର କରିଦବ, ଆଉ ଘରକୁ ହଜାର ଟଙ୍କା ଭଳିଆର ଜିନିଷ ଧରିକିନା ଆସିବ। ମାମୁଁ ତ ଆମ ଘରେ ଆସିକି କେତେ ଦିନ ଖାଇକି ଯିବେ, ସେଇ ତ ଆମେ କଣ କରିବା, ଦଶ ପନ୍ଦର ଦିନ ବସିକି ଖାଲି ଖାଇବା ଖାଇବା। ମୋ ଭାଇଟା ତ ଆଉ ଖାଇବ ଏପଟେ ଦବ, ଆଉ ମୋର କଣ ଅସୁବିଧା ହବ କହିଲ। ଘରେ ତ ରିଫାଇନ୍ ତେଲ ନାହିଁ, ସୋରିଷ ତେଲ ନାହିଁ, ମାନେ ନାଲି ଚାହା ବି ତାକୁ କରିକି ଦେଇଥିଲି, ଅମୁଲ ନାହିଁ। ଗୋଟେ କାମ କରିବା, ମତେ ତ ମାଗିଲେ ସେ ଦବନି, ତୋ ଘରକୁ ଆସିଛି ବୋଲି ତୁ ମତେ କହୁଛୁ ଏଟା ଆଣେ ସେଟା ଆଣେ, ଠିକ ଅଛି ମୋ ପୁଅକୁ ମାମୁଁକୁ କହ ଆଣିକି ଦବ। ଏମିତି କହିଲେ ସେ ତ ଆପେ ବଜାର ଯାଇଥିବ ଆଣିବା ପାଇଁ ବାଧ୍ୟ, ଆଉ ଠିକ ଅଛି ଯାଉଛି କହିବି ମୋ ପୁଅକୁ। ରିଫାଇନ୍ ତେଲ ଦୁଇ ଲିଟର କହିବି, ସୋରିଷ ତେଲ ଚାରି ଲିଟର, ଅମୁଲ ତିନି କେଜି, ଚା ପତି କେଜି କିଆଡ଼େ, ଆଉ ମୋ ପାଇଁ ସାବୁନ ଛଅ ଖଣ୍ଡ, ଓଡ଼ିଆ ତେଲ ଗୋଟେ, ସର୍ଫ ଦୁଇ କେଜି, ଆଉ ଆଉ କଣ କହିବି ମୋର କଣ ଯାଉଛି, ତା ପଇସା ପକେଟରୁ ଝଡ଼ିବ, ମୋର କଣ ଯାଉଛି ମୁଁ ବସିକି ନା କେତେ ଦିନ ଖାଇବି। ଆଉ ଆରେ ତୋ ଭାଇଟା ଆସିଛି, କିଛି ମାଂସ ଫାଂସ କରିବୁନି କି? ମାଂସ କରୁଛି, ବାଇଗଣ ଦିଟା ପୋଡିକିନା ପଖାଳ ଭାତ ଦେଇ ଦେର କରିନି ମୁଁ, ଏ ଆଚାରୁ ଟିକେ ଦେଇଦେବି, ଏଇନେ ମୋର ପଇସା ଖର୍ଚ୍ଚ କରିଯାଉଛି। ଚିକେନ କିଲୋ କେତେ ହେଲାନି, ହେଦିର ଯୋଉ ଆଣିଥିଲ କେତେ ଟଙ୍କା ଥିଲା? ଶହେ ଶହେ ଟଙ୍କା ଚିକେନ କିଲୋ, ଶହେ ଟଙ୍କା ଏଇ ଯୋଉ ଗୋଟା ସେଟ୍ ଆଣିଥିଲେ ଠିକ ହେଇଥାନ୍ତା ଯେ, ଏତେ ରାତି ହେଲାନି ମୋର କିଏ ସେଟ୍ କରୁଛି ମ ଯାଇଥାଏ ନା ଗୋଟେ କଣ ଦବ, ମଟନ ଆଣିନା ଦେ ଖାଇବାକୁ, ଶଳାଟା ହେଇଛି ପୁରା, ମଟନ କିଲୋ ସାତଶହ ମୁଁ ଦେବି ବୋପା ମା, ନାଇଁ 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 ତା ପାଇଁ ମଟନ ଆଣିବି, ମଟନ ଆଣିବି ମୁଁ, ଏସବୁ ଆଣିପାରିନି କରିପାରିବିନି। ଟିକେ ଭଲ ଭଲ ଜିନିଷ କରିକି ଦେଲେ ହେଲେ ତୋ ମାମୁଁ ଟିକେ ଭଲ ପାଇବ ଆମକୁ, ସେଇଥିପାଇଁ କରୁଛି ଆଉ, ମାମୁଁ ଟିକେ ଖାଇବ, ଆଉ ଏଇଟା ଭଜା କରିଛି ଏଇଠି ତୋ ମାମୁଁ ପାଇଁ, ଏଇଠି କୋବି ଆଳୁ ଭଜା, ତୋ ମାମୁଁ ଖାଇବ ଆଉ, ପରଟାକୁ ଭଜା ଟିକେ ଖାଇବ। ବଢିଆ ବଢିଆ ହେଇଛି ପରଟା ଭଜା, ମୁଁ ଭଲ ପାଏ, ମୋ ପାଇଁ ବନେଇଛୁ? ହଁ ହଁ ହଉ ଭଲ ହଉ, ପାଣି ବି ଦେବୁ? ହଁ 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 ବଢିଆ, ରାତି ଖାଇବା ଜମିଲା ଡଙ୍ଗର। কথা এগুলা তো লজ্জা লজ্জা। ବାହାରି ଗଲି କମଳ ଭିତରୁ কথা এগুলাক লজ্জা লজ্জা।
ଟିକେ ମୋର ଲେଟ୍ ହେଇଗଲା ବୋଧେ ନା କଣ ଆଉ ଏତିକି ଜମା ହଁ ଖାଇ ସାରେ ହଉ ହଉ ବଢିଆ ହେଇଛି ମାମୁ ଆସ ଖାଇବ ଖାଲଟା ବାଡ଼େଇ ଦବା ମୋ ନାନୀ ଢା ଇ ମା ଅଣ୍ଡା ବଣଜା ଖାଇବେନି କି କଣ ବଣଜା ଗୋଟେ ବୋଲେ ବଣଜା ଖାଇବନି ତମେ ହେଲା ଅଣ୍ଡାର ମୁଁ ଡାକିଲି ପୁଣି ଅଣ୍ଡାର ସରିଯିବ ନା ମୁଁ ଖାଇଦେବି ମୁଁ ନ ଆସୁ କୋଉ ବି ମୋର ଦବାର ଇଚ୍ଛା ଅଛି କାଲି ବଣଜାଟା ମାମୁଡା ବି ଡାକିବା କଥା ମୁଣ୍ଡ ଯୋଉ ଦିଏ ନାଇଁ ନାଇଁ ତମେ ଯାଅ ତମେ ଯାଅ ଅଣ୍ଡା ଖଣ୍ଡେ ଖାଇବ ଖାଇବ କି ରାଗି ନେ ମିକ୍ସଚରଟା ବଣ ଯା କାଇଁ ସବୁ ଡେକ୍ଚି କୋଡ଼ିଏ ଯୋଉ ରୋଷେଇ ହେଇଛି ସବୁ ତକ କହିବି ମା ଯେ ଖାଇକିନା ଖାଲି ଅର୍ଣ୍ଣ ଧ୍ୱଂସ କରୁଛି ବସିକି ଖାଇ ସାରି ଆଗେ ହଉ ଭଉଣୀ ଘରେ ଭାଇ ତ କୁକୁର ସମାନ ମାମୁଁ ଆଜି ତୁ ମାମୁଁ ଚାଲ ମାଛ ରଖିବା ମାଛ
ହଁ ମାଛ ଫାଛ ଟିକେ ରଖିଦେବା ଆଉ ମଟନ କିଏ ଦେଇକିନା 800 ଟଙ୍କା ଦେଇକିନା ମଟନ ରଖୁଛି ମାଛ ଟିକେ ରଖିଦେବା ଆଉ ହଉ ହଉ ଆଜି ମାଛ ଖାଇବାକୁ ଇଳିଓ ଆଜି ମାଛ ଖାଇବାକୁ ଇଳିଓ ଦେଖ ଦେଖ ମାଛ ପୁଅ ଶୁଣୁ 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 ଏଇ ମାଛ ରଖିଛି ଦେଖିଲୁ ଯେ ମାନେ ବଢିଆ ହେଇଛି ମୁଁ କଣ କରିବି ମୋ ଭାଇଟା ମୁଁ କଣ କହିପାରିବି ଯେ ତୁ କଣ ପାଇଁ ପାଡୁଛୁ ବୋଲି ରାତି ଯାକ ଶୋଇ ଦଉନି ମାନେ ଖାଲି ରାତି ଯାକ ଟଣ୍ଟା ଭଁ ଭା ଚଲେଇଛି ତାର ଆଉ ଝାଡା ବୋଧେ ସେ ଯାଉନି 5-6 ଦିନ ହେଲା ମୋତେ ଝାଡା ଯାଇନି ଆଉ କଣ କରିବା ସେ ଝାଡା ଯାଉନି ମୋ ପାଖରେ ବଡ ପ୍ଲାନ ଅଛି କହୁନୁ ମାମୁକୁ ଝାଡା ଔଷଧ ଖାଇବାରେ ଦେଇଦବା ଠିକ ଅଛି ଝାଡା ଔଷଧ ଦେବା ଯେ ଝାଡା ଔଷଧ ତ ମୋ ପାଖରେ ନାହିଁ ମୁଁ ଆଣିବି ଠିକ ଅଛି ତୁ ଜଲ୍ଦି ଯା ଆଉ ମୁଁ ଖରାବେଳେ ମାଛ ଝୋଳ କରିଛି ଝୋଳରେ ତ ଔଷଧ ଜଣା ପଡିବନି ସେ ଖାଇବ ତାପରେ ମଜା ବାହାରିବ ପୁଅର ହେଲା ଯା ଯା ଆଜି ପୁଅ ନାମ ନବ ମାଛ ଝୋଳରେ ଯୋଉ ଝାଡା ମେଡିସିନ ଦେଇଦେବି ଖାଲି ଦିନ ରାତି ଖାଲି ଫିଟିବ ଆଉ ପୁଅ ପୁରା ନାମ ନବ ରହ ଆଜି ଆଣିଛି ଔଷଧ ମାମୁକୁ ଆଜି ଖାଇବାରେ ଦେବି ମାଛ ଝୋଳରେ ଦେବି କିଛି ଜାଣିପାରିବେ ନାହିଁ ଆଜି କାଲି ତ ହଗିଏ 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 ଯେ ମାଛ ଝୋଳଟା ଟିକେ ଭଲ କିନା ଖାଇବ ମାଛ ଝୋଳ ଟିକେ ଭଲ କିନା ଖାଇବ ଆଉ ନାଇଁ
दर्शक बंधु आम वीडियो टी बहुत कष्ट बनेछु आपण देखि सारिया परे लाइक कमेंट शेयर निश्चिंत करिवे आउ कमेंट रे जणाइबे वीडियो टी केमती लागिला आ सब्सक्राइब भी कर देबे सब्सक्राइब अपन करनांती आ सब कर देबे नमस्कार आगे नमस्कार ମାମୁ କେବେ ଯିବେ ପାର୍ଟ ୱାନ୍ ଏଇଟା ପାର୍ଟ ଟୁ ମତେ ମିଠା ମିଠା କଥା କହିକି ଡାକିଦେଲେ ସବସ୍କ୍ରାଇବ କରିବା ପରେ କାନ୍ଥରେ ଗୋଟେ ବେଲ ଆଇକନ ଆସିବ ହେଲାକୁ ଟୁଁ ଟୁଁ କରିଦେବେ ହେଲା ଭଲସେ ଟୁଁ ଟୁଁ କରିବେ ଭଲସେ କରିବେ ଟୁଁ ଟୁଁ ନୁହଁ ଆଉ ବେଲ ଆଇକନ ଟାକୁ ଚିପି ଦେବେ ହଁ ଚିପି ଦେବେ ଟୁଁ ଟୁଁ ହବନି ଖରାପ